କିଏ କରିଥିଲା ଐଶ୍ୱର୍ଯ୍ୟା ପଣ୍ଡାର ଭିଡ଼ିଓ ଭାଇରାଲ୍? ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣିଛନ୍ତି। ଯେପରିକି ଏବେ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ୍ ହେବାରେ ଲାଗିଛି କି ଐଶ୍ୱରୀ ପଣ୍ଡାଙ୍କର MMS ଭିଡ଼ିଓଟିଏ ଭାଇରାଲ୍ ହେଉଛି। ତ ଆପଣମାନେ ସତ୍ୟାସତ୍ୟ ଜାଣିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ ଯେ ପ୍ରକୃତରେ ଏ ଐଶ୍ୱରୀ ପଣ୍ଡା ନା ଆଉ କାହା ଭିଡ଼ିଓ ଭାଇରାଲ୍ ହେଉଛି। ତ ଆମେ ଆପଣଙ୍କୁ ଏଇ ଭିଡ଼ିଓରେ କହିବୁ ସେ ଐଶ୍ୱରୀ ପଣ୍ଡା କି ନାହିଁ, ଆଉ କିପରି ମଧ୍ୟ ସେ ଭିଡ଼ିଓଟିକୁ ଆପଣ ଦେଖିପାରିବେ, ସତ୍ୟାସତ୍ୟ ଜାଣିପାରିବେ କିଏ ସେ ଝିଅ, କାହାର ଭିଡ଼ିଓଟି ପ୍ରକୃତରେ ଭାଇରାଲ୍ ହେଉଛି, ଯାହାକି ଐଶ୍ୱରୀ ପଣ୍ଡା ନାଁ ନେଇକି ଭାଇରାଲ୍ ହେଉଛି ନା ନିଜେ ସେ ଐଶ୍ୱରୀ ପଣ୍ଡା ଭିଡ଼ିଓଟିକୁ ଭାଇରାଲ୍ କରିଛନ୍ତି। ଯେପରିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଐଶ୍ୱରୀ ପଣ୍ଡାଙ୍କ ପରି ଦେଖାଯାଉଥିବା ଗୋଟେ ଝିଅର MMS ଭିଡ଼ିଓଟି ଭାଇରାଲ୍ ହେଉଛି। ଆପଣଙ୍କୁ କହିଦେବାକୁ ଚାହୁଁ, ପ୍ରକୃତରେ ସେ ହେଉଛନ୍ତି ଐଶ୍ୱରୀ ପଣ୍ଡା ନୁହନ୍ତି, ତାଙ୍କର ଭଳି ଦେଖାଯାଉଥିବା ଜଣେ ଝିଅ, ଯିଏକି ବଲିଉଡ଼ର ଆକ୍ଟର ଏବଂ ତାଙ୍କର ମଧ୍ୟ ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ତାଙ୍କ ନାଁ ହେଉଛି ତନୟ ସ୍ନେହା। ତାଙ୍କର MMS ଭିଡ଼ିଓଟି ଭାଇରାଲ୍ ହେଇଛି। ତ ସେ ଐଶ୍ୱରୀ ପଣ୍ଡାଙ୍କ ଟାଇପ୍ର ଦେଖିତେ, ସୋ ଐଶ୍ୱରୀ ପଣ୍ଡାଙ୍କ ଭିଡ଼ିଓକୁ ଆଣି ଇନଷ୍ଟା ଆଇଡ଼ିକି ଆଣି କିଛି ଦୁର୍ବୃତ୍ତ ଲୋକମାନେ ତାଙ୍କରି ଆଇଡ଼ି ସହିତ ଲିଙ୍କ କରି କହୁଛନ୍ତି ଯେ ଐଶ୍ୱରୀ ପଣ୍ଡା। ପ୍ରକୃତରେ ସେ ହେଉଛନ୍ତି ତନୟ ସ୍ନେହା। ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି, ସେ ଭିଡ଼ିଓଟି ଦେଖି ନିଜେ ସତ୍ୟାସତ୍ୟ ଜାଣିପାରିବେ। ଯଦି ଆପଣମାନେ ନିଜ ମୋବାଇଲରେ ସେ ତନୟ ସ୍ନେହାଙ୍କ ଭିଡ଼ିଓଟି ଦେଖି ସତ୍ୟାସତ୍ୟ ଜାଣିପାରିବେ, ନିଜ ମୋବାଇଲରେ କ'ଣ କରିବାକୁ ପଡ଼ିବ ନା ଏବେ ଯେଉଁ ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି, ସେଠି ସବସ୍କ୍ରାଇବ୍ ଅପସନ୍ ଅଛି। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଗୋଟେ ଘଣ୍ଟି ଚିହ୍ନ ଆସିଛି, ତାପରେ କ୍ଲିକ୍ କରି ଅଲ୍ ଲେଖା ହେଇଥିବ, ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ତିନି ଜଣ ସାଙ୍ଗଙ୍କୁ ସେୟାର କରନ୍ତୁ। ସେୟାର କରିସାରିଲା ପରେ କମେଣ୍ଟରେ ସେଣ୍ଡ ଲେଖିଦିଅନ୍ତୁ। ଆମେ ଆପଣଙ୍କୁ ସେ ଭିଡ଼ିଓର ଲିଙ୍କଟି ପଠାଇଦେବୁ। ଆପଣମାନେ ସେ ଭିଡ଼ିଓଟି ଦେଖି ସତ୍ୟାସତ୍ୟ ଜାଣିପାରିବେ ଯେ ପ୍ରକୃତରେ ଏ ହେଉଛନ୍ତି ସେ ତନୟ ସ୍ନେହା, ଯାହାଙ୍କ ଭିଡ଼ିଓ ଭାଇରାଲ୍ ହେଇ ରହିଲୁ। ପୁଣି ଦେଖା ହେବ ଆଉ ଗୋଟେ ବଡ଼ ନ୍ୟୁଜ୍ ନେଇକି। ଧନ୍ୟବାଦ।